ସୀମାର ଭାଇ ପାକିସ୍ତାନ ସୀମାନ୍ତରେ ଭାରତକୁ ଜଗିଛି। ସୀମା ହାଇଦର କିନ୍ତୁ ପ୍ରବେଶ କରି ସାରିଛି ଭାରତର ପରିସୀମା ଭିତରକୁ। କହି ପାରନ୍ତି ସିଏ ପ୍ରେମିକାଟିଏ, ତାର ଦେଶ ଦେଶ ଭିତରେ ଥିବା ତିକ୍ତତା ସହିତ କ'ଣ ବା ସମ୍ପର୍କ। କିନ୍ତୁ ଦର୍ଶକ ବନ୍ଧୁ, ଅସଲ ଖେଳ ଏଇଠି, କାରଣ ଯେଉଁ ସୀମା ଆଉ ତା ପ୍ରେମ କାହାଣୀକୁ ନେଇ କିଛି ଦିନ ହେବ ଚର୍ଚ୍ଚା ଚାଲିଛି, ସେ ସୀମାର ଭାଇ ଆଉ ପୁରା ପରିବାର କୁଆଡ଼େ ଶତ୍ରୁ ରାଷ୍ଟ୍ର ପାକିସ୍ତାନର ସୀମାନ୍ତ ପ୍ରହରୀ ବୋଲି ଖବର ମିଳିଛି। ତା ମାନେ ସନ୍ଦେହ ପାଖାପାଖି ସତ, ସୀମା ଜାସୁସ ବି ହୋଇପାରେ, ହେଇପାରେ ସେ ପାକିସ୍ତାନୀ ଆତଙ୍କର ମୋହର। ପାକିସ୍ତାନରୁ ଆସି ଉତ୍ତରପ୍ରଦେଶରେ ନିଜର ପ୍ରେମିକ ସହିତ ରହୁଥିବା ସୀମା ହାଇଦରର କାହାଣୀ ଏବେ ପୁରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଏବେ ସନ୍ଦେହ ଘେରରେ ସୀମା ଆଉ ତା ପରିବାର। ପାକିସ୍ତାନୀ ସେନାରେ ସୀମାର ଦାଦା ଏବଂ ଭାଇ କାମ କରୁଛନ୍ତି ବୋଲି କିଛି ଜାତୀୟ ଗଣମାଧ୍ୟମ ଖବର ପ୍ରକାଶ କରିଛି। ଏଣୁ ସୀମା ପାକିସ୍ତାନୀ ଗୁପ୍ତଚର ହୋଇଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ଏଟିଏସ୍ ବା ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ ସୀମାଙ୍କୁ ତାଙ୍କ ଘରୁ ଉଠାଇ ନେଇଛି। ସୀମା ହାଇଦରର ସ୍ୱାମୀ ଗୁଲାମ ହାଇଦର ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ସୀମାଙ୍କ ଭାଇ ସହିତ ତାଙ୍କର କଥାବାର୍ତ୍ତା ଲାଗି ରହିଛି। ସେ କହିଛନ୍ତି ସୀମା ତାଙ୍କ ଘର ଲୋକଙ୍କୁ ବିଲକୁଲ ବି ପସନ୍ଦ କରୁନଥିଲେ, କାରଣ ତାଙ୍କର ଘର ଲୋକ ଉଭୟଙ୍କ ବାହାଘରକୁ ବିରୋଧ କରୁଥିଲେ। ସେଥିପାଇଁ ସୀମା ଘରୁ ପଳାଇ ଆସି ଗୁଲାମଙ୍କ ପାଖରେ ରହୁଥିଲେ। ପରେ ସେମାନେ କୋର୍ଟ ମ୍ୟାରେଜ କରିଥିଲେ। ଗୁଲାମ ଭାରତ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ସୀମା ଏବଂ ତାଙ୍କର ଛୁଆଙ୍କୁ ତାଙ୍କ ପାଖକୁ ଫେରାଇ ଦିଆଯାଉ। ସେପଟେ ସୀମା ଗୁଲାମଙ୍କ ପାଖକୁ ନ ଯିବାର ଜିଦ୍ରେ ଅଟଳ ରହିଛନ୍ତି। ସେ କହିଛନ୍ତି ଗୁଲାମ ତାଙ୍କୁ ମାରପିଟ୍ କରୁଥିବାରୁ ସେ 4 ବର୍ଷ ତଳେ ହିଁ ତାଙ୍କୁ ଛାଡ଼ି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ମନରେ କୋହ ଓ କ୍ରୋଧ। କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।